ଏୟାରଟେଲ୍ ରିଚାର୍ଜ ମାସକୁ 300 ଟଙ୍କା ହେଇଗଲାଣି। ଚୁପ୍। ଜିଓ ତାଠୁ କମ୍ ଅଛି। ମଦନା ଦୋକାନରୁ ଶଳାଟି ୱାଇଫାଇ ଚୋରି କରୁଛୁ ନା? ଏମିତିଆ କେସ୍ ଲଗେଇବି ଯେ ଆଉ ୱାଇଫାଇ ଚୋରି କରିବା ଭୁଲିଯିବୁ। ତମ ଭଳିଆ ପୋଲିସ ବାଲା ଯେତେବେଳେ ତମ ପୁଅ ମୋବାଇଲର ପାସୱାର୍ଡ଼ ଜାଣିପାରୁନ, ଆମ ଭଳିଆ ଚୋର ୱାଇଫାଇ ପାସୱାର୍ଡ଼ ଜାଣି ଦେଉଛନ୍ତି। ତତେ ଏଇଠି ଶଳାଟି 3 ବର୍ଷ ପକେଇକି ରଖିବି, ଦେଖିଆ ତୁ କେମିତି ଖସିକି ଯିବୁ। କ'ଣ? 30 ମିନିଟ୍, 30 ମିନିଟ୍ ମୋତେ ରଖିକି ଦେଖା, ଜାଣିବି ତୁ ଅସଲି ପୋଲିସ ବୋଲି। ଏବେ ବି ସମୟ ଅଛି, ଛାଡ଼ିଦେ ମୋତେ। ସନ୍ତୋଷୀ ମା ମନ୍ଦିରର ପାସୱାର୍ଡ଼ଟା କହିଦେବି, ନହେଲେ ତୋ ହାତରେ ଶଳାଟି କିଛି ପଡ଼ିବନି। ନଣ୍ଡା ମୁଣ୍ଡରେ ଟିକେ ଭଲରେ ଚିନ୍ତା କର। ଜିଓ ଧନ ଧନାଧନ ସେ ବାଳ ଧକଉଛି। ଡାଇଲଗ୍ଟା କେମିତି ଲାଗିଲା? ଆଜ୍ଞା ନମସ୍କାର। ଶଳା ଏୟାରଟେଲ୍ଟା ଟିକେ ଭଲ ଚାଲୁଥିଲା, ଏବେ ଶଳା ଏୟାରଟେଲ୍ଟା ବି ଧକେଇଲାଣି। ଏବେ ଆଉ କ'ଣ କରିବା? କୁଆଡ଼ୁ ବାଳ ପଳେଇ ଆଇଲା ଲୁଙ୍ଗି ପିନ୍ଧିକି? ମୁଁ ଏଇଠିକି ଗୋଟେ କାମରେ ଆଇଛି ରେ। ଆମର ସେ ଟୋକାକୁ ପୋଲିସ ଧରିଦେଇଛି। ହଁ, ଜେଲରେ ରହୁ କିଛି ଦିନ। ସେ ଶଳାଟିର ଘରେ ଜିଓ ଫାଇବର ଲଗେଇଛି, ହେଲେ ବି ମାଧିଆଟା ମାନୁନାହିଁ, ଖାଲି ୱାଇଫାଇ ହଟସ୍ପଟ୍ ପଛରେ ଗୋଡ଼ଉଛି। କାଇଁ, ମୋ ଘର ତ ଏଦିନ ହେଲେ ଫାଇବର ଲଗେଇନ, ତା ହେଇ ଟୋକା ଘର ଲଗେଇ ଦେଉଛ ନା? ଆଉ ମୋ ପାଖକୁ କାଇଁ ଆସ ବଞ୍ଚିବାକୁ? ବଞ୍ଚିଥିଲେ ସିନା ଶଳାଟି ନେଟ୍ ଚଲେଇବୁ। କିଏ କହୁଛ ବେ? କଥା ହଉନି ବେ। ଫୋନ ଲଗେଇକି କଥା ଗପୁଥିବେ। ଆବେ ଦେ ତାକୁ ଫୋନ, ତା କଥା ଏବେ ଦଉନି ବାକି। ହଁ ରେ ବେହିପୁଅ, ଦଉଛି ର। କ'ଣ କହିଲେ ସାର୍? ସେ ୱାଇଫାଇଟାକୁ ଛାଡ଼ିଦେବାକୁ କ'ଣ କରିବା ଆଉ? ଶଳା ଚୋର ଶଳାଟି, ତୁ ନେଟ୍ ଚଲେଇ ପାରୁନୁ ନାଇଁ ରେ? ହଉ, ତୋ ଘରେ ଗୋଟେ ଫାଇବରଟେ ଲଗେଇଦେବା। ଆଉ କଷ୍ଟମର କେୟାରଟା କ'ଣ ବାଳକୁ ଅଛି? ଫୋନ କରୁନ। ଅ ହଉ, ଯଦି କହୁଛ ଫାଇବରଟେ ଲଗେଇଦେବା। ଆଉ ଆଉ ଟିକେ ହସୁନା, ଆଉ ଟିକେ ହସ, ଆଉ ଟିକେ ହସୁନା।